ସମଗ୍ର ଓଡ଼ିଶାରେ ଏ ଯେଉଁ ପ୍ରକାରର ଧାନ ମଣ୍ଡି ନାଁରେ ପଦ୍ମପୁରରେ ଆଗ ଖୋଲିଦେଲେ ଭୋଟ ପାଇବା ଆଶାରେ ଲାଳସାରେ, କିନ୍ତୁ ସାରା ଓଡ଼ିଶାରେ ଚାଷୀମାନଙ୍କର କୌଣସି ପ୍ରକାର ଚିନ୍ତା ନ କରିକି ମଣ୍ଡି ଖୋଲିଲେ ନାହିଁ। କଟନୀ ଛଟନୀ ନାଁରେ ବହୁ ପ୍ରକାର ଧାନକୁ କାଟୁଛନ୍ତି ଏବଂ ଅଭାବୀ ବିକ୍ରି ଯେହେତୁ ହେଉଛି, ଚାଷୀମାନେ ବର୍ତ୍ତମାନ ବାଧ୍ୟ ହୋଇକି କମ୍ ଦାମରେ ଦେବାକୁ ବାଧ୍ୟ ହେଉଛନ୍ତି ଏବଂ ତାଙ୍କ ଦଲାଲମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ କାମ କରେଇକି ବିକିକି ଏଥିରୁ ବହୁତ ମୁନାଫା କରୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପ୍ରତ୍ୟେକ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖରେ ଆଜି ଦାବିପତ୍ର ଦିଆଯାଇଛି। ଯଦି ଏ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା ଓଡ଼ିଶା ସରକାର ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଘୋର ଆନ୍ଦୋଳନ କରିବ। ଆଜି ସାରା ଓଡ଼ିଶାରେ ଆମର ପ୍ରତ୍ୟେକ ସବ୍ ଡିଭିଜନ କେନ୍ଦ୍ରରେ କୃଷକମାନଙ୍କ ହିତ ପାଇଁ ଗୋଟେ ମେମୋରାଣ୍ଡମ ଆମେ ଦେଇଛୁ ଯେ ପ୍ରତ୍ୟେକ ମଣ୍ଡି କେମିତି ତୁରନ୍ତ ଖୋଲୁ, ମଣ୍ଡିଗୁଡ଼ା ବନ୍ଦ ଅଛି, ଏବଂ ମଣ୍ଡିରେ ଯେଉଁ କଟନୀ ଛଟନୀ ଚାଲିଛି 5 କେଜି 7 କେଜି 10 କେଜି ପର୍ଯ୍ୟନ୍ତ ଧାନ କାଟିକିରି ପଇସା ଦିଆଯାଉଛି ସେଇଟା ବନ୍ଦ କରାଯାଉ, ଏବଂ ଦଲାଲମାନଙ୍କର ଉପଦ୍ରବ ଯେଉଁ ବଢ଼ିଛି ସେମାନେ କେମିତି କମ୍ ଦାମରେ ଧାନ କିଣିକିରି ଆଉ ଲୋକମାନଙ୍କଠୁ ତାଳେଇକି ନେଇଯାଉଛନ୍ତି, କାହିଁକିନା ମାନେ ଗୋଟେ ନେଗୋସିଏସନ୍ ଚାଲିଛି ଅଫିସରମାନଙ୍କର ଆଉ ଦଲାଲମାନଙ୍କ ଭିତରେ, ତାଦ୍ୱାରା କୃଷକମାନେ ବହୁତ ମାନେ ଲୋକସାନରେ ପଡ଼ୁଛନ୍ତି, ସେଇଟାକୁ ବନ୍ଦ କରାଯାଉ।